ସଦର ମହକୁମାରୁ ବିଚାର ବିଭାଗ ସ୍ଥାନାନ୍ତର ଉଦ୍ୟମ ବିରୋଧରେ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ମିଳିତ ଧାରଣା ଓ ପ୍ରତିବାଦ। ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ପରିସରରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ନେଇ ବୁଦ୍ଧିଜୀବୀ ମହଲରେ ଆଶ୍ୱସ୍ତି। ବିଚାର ବିଭାଗର କାର୍ଯ୍ୟାଳୟକୁ ରେମୁଣା ବ୍ଲକର ବିଦ୍ୟାଧରପୁରକୁ ସ୍ଥାନାନ୍ତର ନିଷ୍ପତ୍ତି ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ ଜାରି ରହିଥିବା ଆନ୍ଦୋଳନ କ୍ରମଶଃ ବ୍ୟାପକ ହେବାରେ ଲାଗିଛି। ତେବେ ଓଟି ରୋଡ୍ ପାର୍ଶ୍ୱ ତଥା ଇଟ୍କୋ ଶିଳ୍ପାଞ୍ଚଳ ନିକଟ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କ ପ୍ରସ୍ତାବ ସାଧାରଣରେ ଆଶ୍ୱସ୍ତି ଆଣିଦେଇଛି। ଆସନ୍ତା ନଭେମ୍ବର ମାସ ପ୍ରଥମ ସପ୍ତାହରେ ଏ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସଦର ମହକୁମାରୁ ବିଚାର ବିଭାଗକୁ 12 କିଲୋମିଟର ଦୂର ରେମୁଣା ତହସିଲ ଅନ୍ତର୍ଗତ ବିଦ୍ୟାଧରପୁର ମୌଜାକୁ ସ୍ଥାନାନ୍ତର ଉଦ୍ୟମ ଓ ପ୍ରତିବାଦରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗଣସଂଗଠନ ଓ ଓକିଲ ସଂଘକୁ ନେଇ ଗଠିତ ଜଏଣ୍ଟ ଆକ୍ସନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଥିଲା। ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଗଣପ୍ରତିବାଦ କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ମନୋଜ ନାୟକ, ସମ୍ପାଦକ ଦୀପକ କୁମାର ଦାସ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ, ସମ୍ବିତ ନନ୍ଦୀ, ବିଜୟ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଗୌରାଙ୍ଗ ପାଣିଗ୍ରାହୀ, ବଂଶୀଧର ଦଳାଇ, ନିରଞ୍ଜନ ପରିଡ଼ା, ଅରୁଣ ଜେନା, ରଘୁନାଥ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ସୀତାରାମ ପ୍ରଧାନ, ସ୍ନେହଲତା ଦାସ, ସରସ୍ୱତୀ ପଣ୍ଡା, ବିଧାନଚନ୍ଦ୍ର ରାୟ, ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ଅବଦୁଲ ମଜିଦ, ଇଞ୍ଜିନିୟର ବନମାଳୀ ନାୟକ, ବିକ୍ରମ ପଣ୍ଡା, ଶରତ କୁମାର ମହାପାତ୍ର, ପ୍ରଜ୍ଞା ପାରମିତା ମହାନ୍ତି ପ୍ରମୁଖ ଯୋଗଦେଇ 12 କିଲୋମିଟର ଦୂରରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ନେଇ ପ୍ରଶାସନର ଉଦ୍ୟମକୁ ଦୃଢ଼ ବିରୋଧ କରିଥିଲେ। ପ୍ରଶାସନ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଆଗାମୀ ଦିନରେ ଜଏଣ୍ଟ ଆକ୍ସନ କମିଟି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ବାଲେଶ୍ୱରର ଜନସାଧାରଣଙ୍କ ନିକଟରେ ଏକ ସମସ୍ୟା ସୃଷ୍ଟି ହୋଇଛି ଯେ ବାଲେଶ୍ୱରରୁ ଏଇ ଯେଉଁ ଜଜସିପ୍ ଟୋଟାଲ ବାଲେଶ୍ୱରରୁ 14 କିଲୋମିଟର ଦୂର ରେମୁଣା ବିଦ୍ୟାଧରପୁରକୁ ସିଫ୍ଟ ହେବା ପାଇଁ ଗୋଟେ ପ୍ରପୋଜାଲ ଆସିଛି। ସେହି ପରିପ୍ରେକ୍ଷୀରେ ବାର୍ ଆସୋସିଏସନ୍ ତରଫରୁ ଆମେମାନେ ଯାଇକି ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟ ତଥା ପୋର୍ଟଫୋଲିଓ ଜଜ୍ ଓଡ଼ିଶା ହାଇକୋର୍ଟ ଏବଂ ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱରର ଜିଲ୍ଲା ଜଜ୍ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5 ସେକ୍ରେଟାରୀ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଆମେ ଦେଖା କରିକି ଦାବିପତ୍ର ଦେଇଥିଲୁ। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଏବଂ ବିଚାର ବିଭାଗର ଜିଲ୍ଲା ଜଜ୍ଙ୍କ ସହିତ ଆମର ଆଲୋଚନା ଚାଲିଥିବା ସ୍ଥଳେ ହଠାତ୍ ଅଳ୍ପ କିଛି ଦିନ ପୂର୍ବରୁ ସେମାନେ ରେମୁଣାରେ ଏକ ବିଦ୍ୟାଧରପୁର ଅଞ୍ଚଳରେ ଜଜ୍ସିପ୍ ହେବ ବୋଲି ଏକ ପବ୍ଲିକ୍ ନୋଟିସ୍ ପବ୍ଲିକେସନ୍ ହେଲା ରେମୁଣା ତହସିଲଦାରଙ୍କ ଦ୍ୱାରା। ସେ ପରିପ୍ରେକ୍ଷୀରେ ଆମେ ଏ ଖବର ପାଇଲା ପରେ ଆମେ ତୁରନ୍ତ ତା'ର ଅବଜେକ୍ସନ୍ ଦେଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରି ସବୁ କଥା ଆଲୋଚନା କଲୁ। ଆମର କହିବା କଥା ହେଲା, ଯେତେବେଳେ ଜିଲ୍ଲା ପ୍ରଶାସନ ଆମକୁ ଭରସା ଦେଉଛି ଯେ ଏଠାରୁ ସ୍ଥାନାନ୍ତର ହେବ ନାହିଁ ଏବଂ ଜିଲ୍ଲା ଜଜ୍ ବିଚାର ବିଭାଗ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଉଥିଲା ବେଳେ ରେମୁଣା ତହସିଲଦାରଙ୍କ ଦ୍ୱାରା ଯେଉଁ ପବ୍ଲିକ୍ ନୋଟିସ୍ ନୋଟିଫିକେସନ୍ ହେଲା ରିଗାର୍ଡିଂ ଇନଭାଇଟିଂ ଦ ଅବଜେକ୍ସନ୍, ଯଦି କାହାର କିଛି ଆପତ୍ତି ଅଭିଯୋଗ ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ ବାବଦରେ, ତେଣୁ ଆମେ ଭାବୁଛୁ ଯେ ଜିଲ୍ଲା ପ୍ରଶାସନ ହୁଏତ ଓକିଲ ସଂଘମାନଙ୍କ ସହିତ ହାଇଡ୍ ଆଣ୍ଡ ସିକ୍ ରୋଲ୍ ପ୍ଲେ କରୁଛି। ସେଥିପାଇଁ ଏବେ ଆମେ ଯେତେବେଳେ ଅନୁଭବ କରୁଛୁ ଯେ ଏ ସମସ୍ୟା ଆଉ ବାଲେଶ୍ୱର ବାର୍ ଆସୋସିଏସନ୍ ନିକଟରେ ସୀମିତ ନାହିଁ, ଏଥିରେ ଲକ୍ଷ ଲକ୍ଷ ଜନସାଧାରଣ ଏଫେକ୍ଟେଡ୍ ହେଉଛନ୍ତି, କାରଣ ବାଲେଶ୍ୱର ଜିଲ୍ଲାର 26 ଲକ୍ଷ ଲୋକ ନ୍ୟାୟ ପାଇଁ ଜିଲ୍ଲା ଜଜ୍ଙ୍କ ଉପରେ ନିର୍ଭର କରନ୍ତି। ଏ ଜିଲ୍ଲା ଜଜ୍ କୋର୍ଟରେ ଭୋଗରାଇ ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ସିମୁଳିଆ ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଜନସାଧାରଣ ବିଚାର ବିଭାଗ ପାଇଁ ଏଠାରେ ଉପସ୍ଥିତ ରହି ନ୍ୟାୟ ପ୍ରକ୍ରିୟାରେ ଭାଗ ନିଅନ୍ତି। ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଅନୁଭବ କରୁଛୁ ଯେ ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ସେ ସମ୍ପର୍କରେ ଆମର ବାଲେଶ୍ୱରର ବାର୍ ଆସୋସିଏସନ୍ର 7/7/2023 ଏବଂ 1/8/2023 ସାଧାରଣ ସଭାରେ ଯେଉଁ ନିଷ୍ପତ୍ତି ଅନୁଯାୟୀ ଆମେ ବାଲେଶ୍ୱରର ସମସ୍ତ ଗଣସଂଗଠନ, ରାଜନୈତିକ ଦଳ ଏବଂ ମିଡ଼ିଆର ଭାଇମାନଙ୍କୁ ଏବଂ ସମସ୍ତ ଭଦ୍ର ବ୍ୟକ୍ତି ଜନସାଧାରଣଙ୍କୁ ଆମେ ନିବେଦନ କରିଥିଲୁ ଯେ ଆପଣମାନେ ଏଥିରେ ସାମିଲ ହୋଇ ଏ ଘଟଣା ଜନସାଧାରଣଙ୍କ ଲୋକଲୋଚନକୁ ଆଣନ୍ତୁ ଏବଂ କେମିତି ଏ ବିପଦର, ଏ ସମସ୍ୟାର ନିରାକରଣ ହୋଇପାରିବ ସେ ଦିଗରେ ଆପଣମାନେ ଚେଷ୍ଟାବାନ ହୁଅନ୍ତୁ। ସେହି ପରିପ୍ରେକ୍ଷୀରେ ଆମର ବାଲେଶ୍ୱରର ମିନିମମ 35 ଗଣସଂଗଠନ ଏବଂ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଆପଣଙ୍କର ସାମ୍ବାଦିକ ଭାଇମାନେ ଉପସ୍ଥିତ ହୋଇ ଏକ ମିଳିତ ମଞ୍ଚ ଯେଉଁଟା ଜଏଣ୍ଟ ଆକ୍ସନ କମିଟି ନାଁରେ ନାମିତ ହୋଇଛି,
जॉइंट एक्शन कमिटी द्वारा आज ये गणधारणा होची आमे जॉइंट एक्शन कमिटी माध्यम रे बालेश्वर जनसाधारण तथा वकिल संघ एवं समस्त स्वेच्छासेवी राजनैतिक कर्मी राजनैतिक नेता एवं सामाजिक गणमाध्यम कर्मी समस्त को आमे निवेदन करूचु जे बालेश्वर जनसाधारण स्वार्थपाई हितपाई आपण माने समस्ते एथिरे भाग नियंतु एवं जिला प्रशासन एवं विचार विभाग को निकट निजर दाबी उपस्थापन करंतु जेमिति बालेश्वर रु जुडिशियल हब स्थापन हबो बालेश्वर रेमणा को जीव नाही। एही अवसर रे 11 जन सदस्य विशिष्ट आवाहक मंडली जिलापाल दत्तात्रेय भावसाहेब सिंधी को साक्षात सह मुख्यमंत्री को उद्देश्य दाबीपत्र प्रदान करथिले। जनसाधारण को संभाव्य समस्या और समूह स्वार्थ को दृष्टि रखी ओटी रोड पार्श्व जिला जल संपद विभाग व इरिगेशन विभाग कार्यालय परिसर में थिबा 7-8 एकर परिमित जमीन में यह हब प्रतिष्ठापी विकल्प प्रस्ताव दि जाऊ जिलापा प्रतिश्रुति वकिल संघर सभापति श्री नायक सूचना देखते।